ଏସମ ବ୍ଲକ ଢିଙ୍କିଆ ପଞ୍ଚାୟତର ମାହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜନା ଦେଖାଦେଇଛି। ସୀମା ନିର୍ଦ୍ଧାରଣ ସ୍ଥଳରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଧରି ଢିଙ୍କିଆ ଗ୍ରାମବାସୀ ବିରୋଧ କରୁଥିବା ବେଳେ ପୋଲିସ ଢିଙ୍କିଆ ଗ୍ରାମରେ ପଶି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଅଯୋଧ୍ୟା ସ୍ୱାଇଁ ଓ ଦେବେନ୍ଦ୍ର ସ୍ୱାଇଁଙ୍କ ଝିଆରୀ ତଥା ଅଯୋଧ୍ୟାଙ୍କ ଝିଅ ମିଲି ସ୍ୱାଇଁଙ୍କୁ ଗିରଫ କରିଛି। ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଏରସମା ତହସିଲଦାରଙ୍କ ସୂଚନା ଅନୁସାରେ ମହାଳ ଗ୍ରାମର ସୀମା ନିର୍ଦ୍ଧାରିତ ଶେଷ ହୋଇଛି। ଏହି ଏରସମ ବ୍ଲକର ଗଡ଼କୁଜଙ୍ଗ ନୂଆଗାଁ ଓ ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଢିଙ୍କିଆ ଗ୍ରାମବାସୀ ବିରୋଧ କରୁଛନ୍ତି। ଏପରିକି ଗତ କିଛିଦିନ ତଳେ ଢିଙ୍କିଆ ଗ୍ରାମ ଦେଇ ଯାଉଥିବା ପୋଲିସଗୁଡ଼ିକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସକୁ ମାଡ଼ ମାରିଥିଲେ ଗ୍ରାମବାସୀ। ଏପରିକି ପୋଲିସଠାରୁ ଏକ ସର୍ଭିସ୍ ପିସ୍ତଲ ମଧ୍ୟ ଛଡ଼ାଇ ନେଇଥିଲେ। ଆନ୍ଦୋଳନ ଚାଲିଛି। ଆଜିର ଆନ୍ଦୋଳନ 2006 ମସିହାଠାରୁ ପୋସ୍କୋ ଏଠି ଆସିଥିଲା। ପୋସ୍କୋ ଆମ ଏଇ ଅଞ୍ଚଳରେ ପାନ ବରଜ ଏଠି ଆମେ କରି ଚଳୁଛୁ। ଆମ ଜୀବିକା ଆମ ଜୀବନ ଏଠିଛି। ଇଏ ଜଳବାୟୁ ସଂଗ୍ରାମ ଅଭ୍ୟସ୍ତ। ଏଠି ଆମେ 2006 ମସିହାରେ ଯେଉଁ ଆନ୍ଦୋଳନ କରିଥିଲୁ ପୋସ୍କୋ କମ୍ପାନୀକୁ ଆମେ ଏଠି ଫେରେଇ ଦେଇଥିଲୁ। ଆଜି ଜିନ୍ଦଲ କମ୍ପାନୀ ଆସି ଜିନ୍ଦଲ କମ୍ପାନୀ ନାଁରେ ସରକାର କମ୍ପାନୀ ଆମର ରାଜସ୍ୱ ଗ୍ରାମ ଯେଉଁ ଢିଙ୍କିଆ ଅଖଣ୍ଡ ଢିଙ୍କିଆ କୁହାହେଉଛି ପାଟଣା ଆଉ ମାହାଳକୁ ନେଇ ବର୍ତ୍ତମାନ ସେ ଜିନ୍ଦଲ କମ୍ପାନୀକୁ ଏ ଜାଗାକୁ ଦେବା ପାଇଁ ବର୍ତ୍ତମାନ ପାଟଣାକୁ ଆଉ ମାହାଳକୁ ରାଜସ୍ୱ ଗ୍ରାମ କରିଦେଇକି ବର୍ତ୍ତମାନ ଢିଙ୍କିଆର 6 ୱାର୍ଡ଼ ଥିଲେ ମଧ୍ୟ ଢିଙ୍କିଆ ପାଇଁ ଜାଗା ନ ରଖି ମାହାଳକୁ ପାଟଣାକୁ ସମ୍ପୂର୍ଣ୍ଣ ଜାଗା ଦେଇ ସେ ଗାଁର ଲୋକକୁ ପ୍ରଲୋଭନ ଦେଖାଇ ତାଙ୍କୁ ଧମକ ଦେଇ ସବୁ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ ଜାଗା ମାପି ତାଙ୍କୁ ସବୁ ଜାଗା ଦେଇଛନ୍ତି। ଢିଙ୍କିଆ ପାଇଁ ବର୍ତ୍ତମାନ 6 ୱାର୍ଡ଼ ଥିଲେ ମଧ୍ୟ ଜାଗା ନାହିଁ। ଆମେ ଆମ ତଣ୍ଡାରେ ଯେଉଁ ବାସ କରୁଛୁ ଆମେ ବରଜ ଅଛି ଆମ ବ୍ୟବସାୟ ଅଛି ଆମ ସେଇଥିପାଇଁ ଜିନ୍ଦଲ କମ୍ପାନୀକି ଆମେ ପ୍ରତିରୋଧ କରିବା ପାଇଁ ଏ ଜାଗାକୁ ରକ୍ଷା କରିବା ପାଇଁ ଆମେ ଯେଉଁ ପ୍ରତିରୋଧ କରୁଛୁ। ବାପା ମାଙ୍କ ସହିତ ଆମେ ଆନ୍ଦୋଳନ କରିବାକୁ ଯାଇଥିଲୁ। ଆମେ ଯଦି ଆନ୍ଦୋଳନ କରିବାକୁ ଯାଇନଥାନ୍ତୁ ମାନେ ବର୍ଜ୍ୟ ପୋଲିସ ମାନେ ବର୍ଜ୍ୟ ନେଇଯାଇଥିଲେ। ଆମ ବାପା ମାଙ୍କୁ ସେମାନେ ଲାଠି ଚାର୍ଜ କରୁଛନ୍ତି। ଆମେ ଯେତେବେଳେ ବର୍ଷା ବାତ୍ୟା ସମୟରେ ଆମକୁ ଯେତେବେଳେ ସରକାର କହୁଛି ତମ ଆଙ୍କୁ ଉଚ୍ଚ ସ୍ଥାନକୁ ନେଇଯାଅ, ସେଇ ପୋଲିସ ମାନେ ମଦ୍ୟପାନ କରିକି ହେଉଛି ଦେବେନ୍ଦ୍ର ସ୍ୱାଇଁଙ୍କ କବାଟ ବାଡ଼ୁଥିଲେ। ଆମେ ଯେତେବେଳେ ତାଙ୍କୁ ପ୍ରତିରୋଧ କଲୁ ଆମ ଉପରେ ଲାଠି ଚାର୍ଜ କଲେ। ଯାହାକୁ ନେଇ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ପୋଲିସ ଆଜି 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।